କୃଷ୍ଣଚୂଡ଼ା ରଙ୍ଗରେ ରଙ୍ଗୀନ ହେଉଛି ପ୍ରକୃତି, କବିର ମନକୁ ଆରମନା କରିବା ସହ ପ୍ରେମୀ ଯୁଗଳଙ୍କୁ କରୁଛି ଆନନ୍ଦିତ। ନାଲି ଟୁକୁଟୁକୁ ସାଧବ ପରି ନାଲି ରଙ୍ଗରେ ଝଲସୁଛି ଏହି ବୈଶାଖ ମାସରେ। ଖରା ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ପ୍ରକୃତି ଦେଇଛି ତାର ଅନବିତ୍ୟ ସୃଷ୍ଟି, ଯେଉଁଠାରୁ ମଣିଷ ଦଣ୍ଡେ ଛିଡ଼ା ହେଲେ ଭୁଲିଯାଏ ଏହି ଗ୍ରୀଷ୍ମ ପ୍ରଭାର କଷ୍ଟ ଓ ଲାଘବ, ଉତ୍ଫୁଲ୍ଲିତ ହୁଏ ମନ ପ୍ରାଣ। ସେ ହେଉଛି ପ୍ରକୃତିର ଶ୍ରେଷ୍ଠ ବରଦାନ କୃଷ୍ଣଚୂଡ଼ା ଗଛ, ଯେଉଁ ଗଛରେ ହଳଦୀ ଓ ନାଲି ରଙ୍ଗର ଫୁଲ ଫୁଟି ଶୋଭା ମଣ୍ଡିତ କରେ ଉତ୍ତପ୍ତ ଧରଣୀ ରାଣୀର ଏବଂ ସୃଷ୍ଟିରେ ଥିବା ମଣିଷ ସମାଜର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ନଦୀକୂଳ, ତଟମୂଳ, କେନାଲ ବନ୍ଧ ଏବଂ ଗ୍ରାମ୍ୟ ରାସ୍ତାରେ ଏବେ ପ୍ରକୃତିର ସମ୍ଭାର ସାଜିଛି କୃଷ୍ଣଚୂଡ଼ା ଫୁଲ। ଭେରିକି ଭଳି ରଙ୍ଗ ବେରଙ୍ଗ ସାଙ୍ଗକୁ ମନ ମହୁଛି ବାଟୋଇ କବି ଓ ଭାବୁକଙ୍କର, ଯାହାକି ଭାଷାରେ ବର୍ଣ୍ଣନା କରିବା ଅସମ୍ଭବ। ଯେଉଁ ଫୁଲକୁ କବି ଦେଖି ବର୍ଣ୍ଣନା କରନ୍ତି ଅସରନ୍ତି କବିତା, ଆଉ ଭାବୁକଟିଏ ଦେଖି ନିଜର ହଜାଇଦିଏ କେଉଁ ଏକ ଅଜଣା ରାଇଜରେ, ଆଉ ସାଧାରଣ ଲୋକଟିଏ ଏହି ଫୁଲକୁ ଦେଖିଲେ କିଛି କ୍ଷଣ ପାଇଁ ଭୁଲିଯାଏ ନିଜ ମନ ଭିତରେ ଥିବା ଅସରନ୍ତି ଦୁଃଖ ଓ ଯନ୍ତ୍ରଣାକୁ। କୃଷ୍ଣଚୂଡ଼ା ବୃକ୍ଷ ହେଉଛି ଗୋଟିଏ ପବିତ୍ର ବୃକ୍ଷ। ଦ୍ୱାପର ଯୁଗରେ ରାଧାକୃଷ୍ଣଙ୍କ ଲୀଳା ସହିତ ମଧ୍ୟ କୃଷ୍ଣଚୂଡ଼ା ଗଛ ଜଡ଼ିତ, ଏବଂ କୃଷ୍ଣଚୂଡ଼ା ଗୋଟିଏ ସୁନ୍ଦର ଫୁଲ, ଯାହା ସହିତ କବିର ଭାବାବେଗ, କବିର ଅନ୍ତର୍ଚେତନା ଏବଂ କବିର ରଚନା କୃଷ୍ଣଚୂଡ଼ା ସହିତ ସମ୍ପୃକ୍ତ। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ ସେହି ପୁରୁଣାକାଳିଆ ଗୀତ ଅକ୍ଷୟ ମହାନ୍ତିଙ୍କର, ଯେ ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ। ତେଣୁ ସେଠି ମଧ୍ୟ ସେ କୃଷ୍ଣଚୂଡ଼ାର ଭାବାବେଗ ତାଙ୍କ ଭିତରେ ଜାଗରଣ ସୃଷ୍ଟି କରିଥିଲା, ଏବଂ ସିଏ ମଧ୍ୟ ସେ ଯେଉଁ ଗୀତ ଲେଖିଥିଲେ ସେ ସାରା ଓଡ଼ିଶାରେ ଚହଳ ପକାଇଥିଲା। କୃଷ୍ଣଚୂଡ଼ା ଗଛ ଯଦି କୃଷ୍ଣଙ୍କର ଗୋଟେ ଆଧାର ହେବ ତ ସେ କୃଷ୍ଣଚୂଡ଼ା ଗଛ, ସେ ଗଛ ପାଖରେ ରହିଗଲେ ତା'ର ଯେଉଁ ସୌନ୍ଦର୍ଯ୍ୟ ତାକୁ ମନ ହୋଇଥାଏ। ବିଭିନ୍ନ ତୁମର ଅଶାନ୍ତିରେ ଥିଲେ ମଧ୍ୟ ମନରେ ଶାନ୍ତି ଆସେ। ତୁମେ କାଲି ସେ ପେପରରେ ବି ଦେଖୁଥିଲି, ଗୋଟେ ପେପରରେ ତାହାରେ ଦେଇଛି ଯେ ବର୍ତ୍ତମାନ ପ୍ରକୃତିକୁ ନେଇକରି ଆମ ମନୁଷ୍ୟ ସମାଜ ବୈଜ୍ଞାନିକ ପଦ୍ଧତି କରିକିରି ମଣିଷ ସମାଜ ସବୁ ନଷ୍ଟଭଷ୍ଟ କରିଦେଉଛି। ତେଣୁ ଏ ଗଛ ଲତା ଯେଉଁଠି ସବୁ କାଟି ପକାଉଛି କିନ୍ତୁ ଗଛ ପକାଉନି। ତେଣୁ ଯେଉଁ ଅସମ୍ଭବ କଥା, ଯେଉଁ ବର୍ଷା ମାଡ଼ି ଆଉଛି, ସମୁଦ୍ର ମାଡ଼ି ଆଉଛି, ଏ ଯେଉଁ ପ୍ରକୃତିକୁ ବନ୍ଧନ କଲେ ସେ ଜିନିଷଟା ମାନିବନି। ତେଣୁ ଅସମ୍ଭବ କଥା ସମ୍ଭବ ଅନୁଭବ ଆମେ ବର୍ତ୍ତମାନ କରୁଛୁ। ତେଣୁ ଶୋଭା ଯେଉଁଟାକ ପ୍ରକୃତି ଶୋଭାଟାକୁ ନଷ୍ଟ କରନ୍ତିନି, ଆମେ ଯଦି ସେଆକୁ ମାନିବା ତାହେଲେ ପ୍ରକୃତି ଅନୁସାରେ ରୋଗ ବୈରାଗ୍ୟ ବି ହେବନି। ଏହା ହେଉଛି ମୋର ମାନେ ମନର କଥା। ପ୍ରକୃତିର ଏହି ଅଦମ୍ୟ ଓ ଅପୂର୍ବ ଦାନକୁ କିଭଳି ସୁରକ୍ଷା କରାଯାଇପାରିବ ତାହା ସମସ୍ତଙ୍କ ପାଇଁ ଚିନ୍ତା କରିବାର ସମୟ ଏବେ ଆସିଛି। ସାରେପୁର ଜ୍ୟୋତିରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।